Hello everyone, welcome back to Odisha High School Education YouTube channel. ଆଜିର ଆମେ ଡିସ୍କସନ୍ କରିବାକୁ ଯାଉଛେ ସମର୍ ଭେକେସନ୍ ହଲିଡେ ହୋମୱାର୍କ 2024 ଏବଂ 25 ମସିହାର ନବମ ଶ୍ରେଣୀର ଓଡ଼ିଆର ପିଲାମାନେ 100 ଶତକଡ଼ା କ୍ୱେଶ୍ଚନ୍ ପେପରଟିକୁ ଆଲୋଚନା କରିବା। ପିଲାମାନେ, ଏହା ହିଁ ତୁମର ଯେଉଁଟା ଦିଆଯାଇଛି, ତାହାର ସବୁ ଆମେ ଆନ୍ସର୍ କି ଆଲୋଚନା କରିବା। କେହି ବି ବ୍ୟସ୍ତ ହେବ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିବ। ଓକେ, ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦେବ ଗୋଟେ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଓକେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କି ଜମାରୁ ବି ଭୁଲିବ ନାହିଁ। ବାସ୍, ଏତିକି କହିବ। ଆମ ପରିଶ୍ରମ 3 ଦିନ ହେଲା କରୁଛୁ, ଠିକ୍ ଅଛି? ଏଇ ଗୋଟିଏ ଭିଡ଼ିଓ ପାଇଁକି 3 ଦିନ ହେଲା ପରିଶ୍ରମ ଜାରି ରହିଛି। ଆଜି ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ଦେଖ, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଦେଖ, କରିକି ମଧ୍ୟ ଆମେ ଆଣିଛୁ। ଦେଖ, 1 ନମ୍ବରଠୁ ଦିଆ ଫାଷ୍ଟ। ଉତ୍କଳ ଜନନୀଙ୍କ, ହଁ, କହିଛି ନିର୍ଦ୍ଦିଷ୍ଟ ଉତ୍ତର ପ୍ରଶ୍ନ ଉତ୍ତର। ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ବାକ୍ୟ ଗୁଡ଼ିକ ବାଛି ଲେଖ। କେଉଁଟାକ ଠିକ୍, ସବୁ ଆମେ ଲେଖିଦେଇଛୁ, କ, ଗ, ଉଁ, ଛ। ତମେ କ'ଣ କରିବ ନା, ଏଇ କଟାକୁ ଲେଖିବ। ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଦେନ୍ ଗ, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଦେନ୍ ଉଁ, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଆଲୋକିତ। ନେକ୍ସଟ ରହିଛି ଛ, ପବିତ୍ର ତୀର୍ଥସ୍ଥାନମାନଙ୍କର ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଓକେ, ଏକ ପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଖ କେଉଁଠି ରହିଛି, ଟିକେ ଖାଲି ନମ୍ବର, ହଁ, ଏପଟ ସେପଟ ହେଇକି। ଦେଖ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ଅଛି, ଶୂନ୍ୟସ୍ଥାନ ପୂରଣ କର। ଦେଖ, କଳ କର, କଳ କଳ ଡେସ୍ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ତାପରେ ରହିଛି ଜଗି ଋଷିଗଣ, ସରି, ଖକୁ ଦେଖ, ଡେସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା, ଜଗି ଋଷିଗଣ ଉଟଜ ପବିତ୍ର ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ଏଠି ଯେଉଁ ରହିଛି ଘ, ପୂର୍ଣ୍ଣ ତୀର୍ଥତୟ ପୂର୍ଣ୍ଣ ପ୍ରଦେଶ। ଓକେ, ତିନି ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟେ ଗୋଟେ ସାର୍ଥକ ବାକ୍ୟ ଲେଖ। ପୟୋଧି, ପୟୋଧି ଗର୍ଭରେ ବିପୁଳ ସମ୍ପଦ ମହଜୁଦ ରହିଛି। ତାପରେ ରହିଛି ଦେଖ, ଜନନୀ, ଜନନୀ ଓ ଜନ୍ମଭୂମି ନିକଟରେ ଆମେ ଚିରକାଳ ପାଇଁ ଋଣୀ ହୋଇ ରହିବା। ଦେଖାଯାଉଛି ନା ନାହିଁ? ତାପରେ ଦେଇଛି ନୀଳ, ନୀଳ ଦେଖ, ସମୁଦ୍ରର ନୀଳ ଜଳରାଶି ଦର୍ଶକର ପ୍ରାଣରେ ପୁଲକ ସଞ୍ଚାର କରେ। ଓକେ, ତାପରେ ରହିଛି ଯଜ୍ଞୀ, ଯଜ୍ଞୀ ମାନେ ବନ ପ୍ରଦେଶରେ ତପସ୍ୟାରତ ଥାନ୍ତି। ତାପରେ ରହିଛି ଦେଖ, ପୁଣ୍ୟ, କୋଟି ଜନ୍ମର ପୁଣ୍ୟ ଯୋଗୁଁ ଆମେ ଭାରତ ବର୍ଷରେ ଜନ୍ମଗ୍ରହଣ କରିଛୁ। ଶୋଣିତ, ଉତ୍କଳର ବୀରପୁରୁଷମାନେ ଶତ୍ରୁ ବକ୍ଷରେ ଶୋଣିତର ଉତ୍ତର, ହଁ, ଶୋଣିତରେ ଉତ୍କଳ ମାଟିକୁ ରଞ୍ଜିତ କରିଥିଲେ। ମନ୍ଦିର, ଦେବାଦେବୀଙ୍କ ପୂଜନ ପାଇଁ ଲୋକମାନେ ମନ୍ଦିରକୁ ଯାଆନ୍ତି। ଓକେ, 3 ପରେ 4 ନମ୍ବରକୁ ଯିବା। 4 ନମ୍ବର କେଉଁଠି ରହିଲା ଦେଖିବା। 4 ନମ୍ବର, ୟେସ୍, 4 ନମ୍ବର, ୟେସ୍। ଦେଖ, 4 ନମ୍ବର ଏଠି ରହିଛି। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ବିପରୀତ ଅର୍ଥବୋଧ ଶବ୍ଦ ଲେଖ। ପବିତ୍ରର ଅପବିତ୍ର, ସୁନ୍ଦରର ଅସୁନ୍ଦର ବା କୁତ୍ସିତ ମଧ୍ୟ ହେବ, ସୁନନ୍ଦନ କୁନନ୍ଦନ, ସୁଶୋଭିତ କୁଶୋଭିତ, ସ୍ନେହ ଘୃଣା, ପୁଣ୍ୟ ପାପ। ତାପରେ ଦେଖ, ଏପଟ ସେପଟ ହୋଇ ଲେଖା ହେଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଲେଖ। ଦେଖ, ଯେମିତି ରହିଛି ଭୀଷଶୀତ, ସୁଶୋଭିତ। ତାପରେ ଯେମିତି ଦେଖ, ଅସଜଡ଼ା, ଆଉ କ'ଣ ରହିଥିଲା ଏଠି? ବିଶ୍ୱ ଭୂମଣ୍ଡଳ ଗୋଟେ ହେବ, ତାର ଅସଜଡ଼ା ଶବ୍ଦ ରହିଛି ମାତାଳ ତଳ, ତାଳ ତମାଳ, କୀର୍ତ୍ତି ଅନିନ୍ଦ୍ୟା। ଓକେ, ଲେଖିଲ? 5 ନମ୍ବର ପରେ 6 ନମ୍ବର, 6 ନମ୍ବର, 6 ନମ୍ବର, 6 ନମ୍ବର। ସବୁ ପିଲାମାନେ ଏହି ଭିଡ଼ିଓରେ ଅଛି। Don't worry, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 6 ନମ୍ବର ଦେଖ, ନିମ୍ନିତ ପ୍ରତ୍ୟେକ ଚାରିଗୋଟି ଅର୍ଥ ସୂଚିତ କରାଯାଇ ତାହା ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଚାରୁ ହାସ୍ୟମୟୀ କ'ଣ? ଯାହାର ହସ ସୁନ୍ଦର। କ'ଣ ହେବ ଆନ୍ସର୍? ୟେସ୍, ଯାହାର ହସ ସୁନ୍ଦର। ବୁଝିହେଲା? ଯାହାର ହସ ସୁନ୍ଦର, ତାକୁ କହିବା ଆମେ ଚାରୁ ହାସ୍ୟମୟୀ। ତଟିନୀ, ସମୁଦ୍ର, ବିଲ, ନଦୀ, ତୋଟା। କ'ଣ ହେବ? ତଟିନୀ ମାନେ ନଦୀ। ଓକେ, ଭୂଧର, ଭୂଧର ମାନେ କ'ଣ? ଭୂଧର, ଭୂକୁ ଧାରଣ କରିଛି ଯେ, ଭୂଧର କ'ଣ ହେବ ଆନ୍ସର୍? ଦେଖ, ଆନ୍ସର୍ ମଧ୍ୟ ରହିଛି ଭୂଧର। ଭୂଧର ମାନେ ଦେଖ କେଉଁଠି, 6 ନମ୍ବର ପା, 6 ନମ୍ବର, 7 ନମ୍ବର କେଉଁଠି ରହିଲା? ହଁ, ଭୂଧର ମାନେ ପର୍ବତ। ଭୂକୁ ଧାରଣ କରିଛି, ଭୂଧର ମାନେ ପର୍ବତ। ନେକ୍ସଟ ରହିଛି ଦେଖ, ଉଟଜ, ଉଟଜ ମାନେ କ'ଣ? ପତ୍ର କୁଡ଼ିଆ। ଅରି, ଅରି ମାନେ କ'ଣ? ଶତ୍ରୁ। ନେକ୍ସଟ ରହିଛି ଦେଖ, ବିହଙ୍ଗ, ବିହଙ୍ଗ ମାନେ କ'ଣ? ପକ୍ଷୀ। ଓକେ, ବିହଙ୍ଗ ମାନେ ପକ୍ଷୀ। ନେକ୍ସଟ ରହିଛି 7 ନମ୍ବର, ସୁରବର, ପୟୋଧି, ଅନିନ୍ଦ୍ୟା, ଭୂଧର, ଶୋଣିତ, ତର୍ଷିତ। ସୁରବର, ସୁରମାନଙ୍କ ମଧ୍ୟରେ ବର, କର୍ମଧାରୟ ସମାସ। ପୟୋଧି, ପୟକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ ସମାସ। ଅନିନ୍ଦା, ଯାହାକୁ ନିନ୍ଦା କରାଯାଇପାରିବ ନାହିଁ, ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହୃତ ହେଇଛି, ନିଷେଧାର୍ଥକ ବହୁବ୍ରୀହି ସମାସ। ଭୂଧର, ଭୂକୁ ଧାରଣ କରିଛି ଯେ ଉପପଦ, ତତ୍ପୁରୁଷ ସମାସ। ଶଣିତ ଚର୍ଚ୍ଚିତ, ଶଣିତ ଦ୍ୱାରା ଚର୍ଚ୍ଚିତ, ତୃତୀୟା ତତ୍ପୁରୁଷ ସମାସ। ତମ ନବମରେ ମଧ୍ୟ ସମାସ ନେଇକି ଗୋଟେ ବିଷୟ ରହିଛି। ଓକେ, ସମାସ ନେଇକି ଗୋଟେ ବିଷୟ ରହିଛି, ତାକୁ ପଢ଼ିବ ବ୍ୟାକରଣରେ। Don't worry, Odisha high school education ସବୁବେଳେ ତୁମ ସହିତ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟି ବାଛ। ଦେଖ, ରହିଛି ଜନନୀ, ମା, ଭଗିନୀ, ବୋଉ, ମାତା। ଦେଖ, ସବୁର ଅର୍ଥ ମାଆକୁ ବୁଝା ପଡ଼ୁଛି, କିନ୍ତୁ ଭଗିନୀ ଅର୍ଥ ଭଉଣୀ। ଓକେ, ଭଗିନୀ ହେବ ରାଇଟ୍ ଆନ୍ସର୍। ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ, କ'ଣ ଆନ୍ସର୍ ହେବ? ୟେସ୍, ଘନ ହେବ ରାଇଟ୍ ଆନ୍ସର୍, ଘନ। ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି, କ'ଣ ହେବ ଅଲଗା? ଦୟାଳୁ ହେବ ଅଲଗା। ଆଉ ଦେଖ, ରହିଛି ପବନ, ବାୟୁ, ମରୁତ, ଶିଖର, ଅନିଳ। ପବନ ଦା, ବାୟୁ ସେୟା, ମରୁତ ସେୟା, ଶିଖର ସେୟା କି ଶିଖର ଅଲଗା ହେବ? ତଥାପି କନଫର୍ମ ହେଇଛି ଆମେ। ଦେଖ, ଆନ୍ସର୍ କେଉଁଠି ହେଇଛି ଦେଖ। ହଁ, ଶିଖର। ତାପରେ ରହିଛି ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ବାରିଧି ହେବ ଅଲଗା। ଓକେ, 9 ନମ୍ବର ଦେଖ। ପୁତ ପୁତ ଅର୍ଥଗତ ପାର୍ଥକ୍ୟ। ପୁତ ମାନେ ପବିତ୍ର, ପୁତ ମାନେ ପୁତ୍ର। ଧନ୍ୟ ପ୍ରଶଂସନୀୟ, ଧନ ହେଲା ସମ୍ପଦ। ଚାରୁ ହେଲା ସୁନ୍ଦର, ଚରୁ ହେଲା ଯଜ୍ଞ ଉତ୍ପନ୍ନ ପାୟସାନ୍ନ। ଓକେ, ଶାଳି ହେଲା ଏକ ପ୍ରକାର ଧାନ, ଶାଳି ହେଲା ପତ୍ନୀଙ୍କ ସାନ ଭଉଣୀ। ସଜ ଯନ୍ତ୍ରପାତି ଉପକରଣ, ସାଜ ହେଲା ବେଶ ପୋଷାକ। ଓକେ, 10 ନମ୍ବର ପାଖରୁ ଯିବା ବର୍ତ୍ତମାନ ଆମେ 10 ନମ୍ବର ପାଖକୁ। ଦେଖ, 10 ନମ୍ବର, 10 ନମ୍ବର ପିଲାମାନେ, ସବୁ ପିଲାମାନେ ଅଛି, don't worry. ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦରୁ 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ କହିଛି। ଓକେ, ଦେଖ, ପୟୋଧିର ପ୍ରତିଶବ୍ଦ ଯେପରି ରହିଛି ସାଗର ଏବଂ ସିନ୍ଧୁ, ଶୁଭ୍ର ରହିଛି ଶ୍ଵେତ ଶସ୍ୟ, ଋଷି ରହିଛି ମୁନି ତପସ୍ୱୀ, ବିହଙ୍ଗ ରହିଛି ପକ୍ଷୀ ବିହଙ୍ଗ, ତରଙ୍ଗ ରହିଛି ଉର୍ମି ଏବଂ ଲହରୀ। ଠିକ୍ ଅଛି, ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 11। ଚିରହାସ୍ୟମୟ, ଚିରଭାସ୍ୟମୟ ବୋଲି କାହାକୁ କୁହାଯାଇଛି? ଉତ୍କଳ ଜନନୀକୁ। ବାସ୍, ଏତିକି ଲେଖିବ, କରେକ୍ଟ ହେଇଯିବ। କ୍ୱେଶ୍ଚନ୍ 12, ଉତ୍କଳ ଜନନୀ ଶରୀରକୁ କିଏ ଧୌତ କରିଛି? ଉତ୍କଳ ଜନନୀ ଶରୀରକୁ କିଏ ଧୌତ କରିଛି ନା ସମୁଦ୍ରର ପବିତ୍ର ଜଳଧାରା। ଲେଖିଦେଉଛି ମଧ୍ୟ ଏଇଟା, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଥିଲା। ସମୁଦ୍ରର ପବିତ୍ର ଜଳଧାରା, ପବିତ୍ର ଜଳଧାରା ଲେଖିଦେବ, ସମୁଦ୍ରର ପବିତ୍ର ଜଳଧାରା। କ୍ୱେଶ୍ଚନ୍ 13, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶର କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। କ୍ୱେଶ୍ଚନ୍ 15, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିର ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତରଙ୍ଗ ଆକୃତିର ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଘଞ୍ଚ ଅରଣ୍ୟ ଦ୍ୱାରା ଶୋଭିତ। କ୍ୱେଶ୍ଚନ୍ 17, ଉତ୍କଳ ଜନନୀ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। କ୍ୱେଶ୍ଚନ୍ 18, କେଉଁମାନଙ୍କ ପତ୍ର କୁଡ଼ିଆ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। କ୍ୱେଶ୍ଚନ୍ 19, ଉତ୍କଳ ମାତା ଶରୀର କାହା ରକ୍ତରେ ଚର୍ଚ୍ଚିତ ହୋଇଛି? ଶତ୍ରୁମାନଙ୍କ ରକ୍ତରେ। କ୍ୱେଶ୍ଚନ୍ ନମ୍ବର 20, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ପବିତ୍ର ତୀର୍ଥଭୂମି ଦ୍ୱାରା। ପିଲାମାନେ, ବର୍ତ୍ତମାନ ତୁମ ଟାଇମ୍ ରହିଛି 8 ମିନିଟ୍ ସବୁ ହେଇଛି, ଆମେ 25 ମିନିଟ୍ ଭିତରେ ସବୁ ସାରିଦେବା, ବ୍ୟସ୍ତ ହୁଅ ନାହିଁ। କେବଳ ଏ ବନ୍ଦେ ଉତ୍କଳ ଜନନୀର ମାନେ କ'ଣ ଆମର ଯେତିକି ସବୁ ମାନେ ରହିଥିଲା କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଅଧିକ ସମୟ ଲାଗିବ, ଆଉ ସବୁଟାର କମ୍ ସମୟ ମଧ୍ୟରେ ସାରିଦେବି। ଓକେ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ? ଉତ୍କଳ ଜନନୀ ମହାନ କବି ଏବଂ ସୁପୁତ୍ରଙ୍କ ମାନଙ୍କ ପାଇଁ ବନ୍ଦନୀୟ। କ୍ୱେଶ୍ଚନ୍ ନମ୍ବର 22, ଉତ୍କଳ କ୍ଷେତ୍ର କେଉଁଥିରେ ସୁଶୋଭିତ? ଉତ୍କଳ କ୍ଷେତ୍ର ଶାଳି ଧାନରେ ସୁଶୋଭିତ। କ୍ୱେଶ୍ଚନ୍ 13, ଉତ୍କଳ ଭୂମିର କେଉଁମାନଙ୍କର ଗୃହ ଶୋଭା ପାଉଛି? ବହୁ ବୀର ଯୋଦ୍ଧାମାନଙ୍କର। କ୍ୱେଶ୍ଚନ୍ 24, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ବହୁ ଗୁଣୀ ଜ୍ଞାନୀ ଓ ବିଦ୍ୱାନ ମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀଙ୍କ ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। କ୍ୱେଶ୍ଚନ୍ 25 ପରେ 26, କେଉଁମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ପକ୍ଷୀମାନଙ୍କର କଳରବରେ ଉତ୍କଳ ଭୂମି ପରିବେଶ ମୁଖରିତ ହେଉଛି। କ୍ୱେଶ୍ଚନ୍ 27, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? କ'ଣ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। କ୍ୱେଶ୍ଚନ୍ 28 ଦେଖ, କ୍ୱେଶ୍ଚନ୍ 27 ପରେ କ୍ୱେଶ୍ଚନ୍ 28ରୁ ଆରମ୍ଭ ହେଇଗଲାଣି ଆମର ସରଳାର୍ଥ। ପୂତପୟଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଦେଖ, ତମର ହେଡ଼ିଂଟା ପ୍ରଥମେ ଲେଖିବ, ଦେନ୍ ପୂତପୟଧି ଦ ଦ ଦ ଜନନୀ ଲେଖିବ। ତାପରେ ଉଲ୍ଲେଖ୍ୟ ପଦ୍ୟାଂଶଟି ପଠିତ ସାହିତ୍ୟଧାରା ପୁସ୍ତକ ଅନ୍ତର୍ଗତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖନୀ ଶ୍ରୁତ ବନ୍ଦେ ଉତ୍କଳ ଜନନୀ କବିତାରୁ ସଂଗୃହୀତ। ସଂଗୃହୀତ ପଂକ୍ତି ଜନନୀ କଳରବରେ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ସମ୍ୟକ ଚିତ୍ର ପ୍ରଦାନ କରିଥିଲେ। ଦେଖ ପିଲାମାନେ, ଏହାର ଟିକେ ପରଫେକ୍ଟ ଏଇଠି ରହିଛି। କ୍ୱେଶ୍ଚନ୍ 28, କ୍ୱେଶ୍ଚନ୍ 28, ୟେସ୍, କ୍ୱେଶ୍ଚନ୍ 28ର ଆନ୍ସର୍ ଦେଖ ଏଇଠି ପୁରା ଭଲ ଭାବରେ ରହିଛି, ଲେଖିନେବ। ଉତ୍କଳ ପ୍ରଦେଶ ବାସ୍ତବର ଆମ୍ଭମାନଙ୍କର ଗର୍ଭଧାରରେ ଏଇ ଜନନୀ, କାରଣ ଉକ୍ତ କ୍ଷେତ୍ରରେ ପବନ ପାବନ ଭୂମିର ଆମର ଜନ୍ମ। ଜନନୀ ବକ୍ଷର ପାଣି, ମାଟି, ପବନ ଯାହା ବି ରହିଛି ତୁମେ ସବୁ ଲେଖିଦେବ, ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ରଖିପାରିବ। ତାପରେ ରହିଛି ଉତ୍କଳ ଜନନୀ ପଦ ଯୁଗଳ ପବିତ୍ର ମହୋଦଧିର ଜଳ ନିତ୍ୟ ଧୌତ କରିବାର ନିୟୋଜିତ ଦଳଧୌତିର ଦେଶରେ ଅଗଣିତ ତାଳତମାଳ ଆଦି ବୃକ୍ଷରାଜି ଶୋଭା ପାଉଛି। ଜନନୀ ପକ୍ଷ ଦେଶରେ ସ୍ଥାନିତ ନଦୀ ନଦୀମାନଙ୍କର ତଟରେ ଏସବୁ ପ୍ରବାହିତ ଶୀତଳ ସମୀରଣ ହୃଦୟରେ ପୁଲକ ସଞ୍ଚାର କରୁଛି। ଉତ୍କଳ ଜନନୀଙ୍କ ଅଗଣିତ ସନ୍ତାନ ଆଦି ଚିରକାଳ ଧନ୍ୟ ହୋଇ ତାଙ୍କର ଚରଣ ଯୁଗଳ ଉପାସନା କରୁଛନ୍ତି। କବିଙ୍କର ଏପରି ବର୍ଣ୍ଣନା ଶ୍ରୁତି ମଧୁର, ବାସ୍ତବ ସତ୍ୟ ଅଟେ। ତାପରେ ଦେଖ କ୍ୱେଶ୍ଚନ୍ 29, ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶରଣିତ ତର୍ଚିତ ଦେହ ବିଶ୍ୱ ଭୂମଣ୍ଡଳ କୃତ ବର ସ୍ନେହ ଜନନୀ ଜନନୀ ଜନନୀ। ଏହାର ରହିଛି ଦେଖ ମଧ୍ୟ ଆନ୍ସର୍ଟା। ଏଇଟା ହେଡ଼ିଂ, ଏଇଟା ହେଡ଼ିଂଟା, ଯେଉଁ ହେଡ଼ିଂ ପଏଣ୍ଟଟା, ଫାର୍ଷ୍ଟ ପଏଣ୍ଟଟା ତୁମେ ଲେଖିବ। ଓକେ, ନେକ୍ସଟ ରହିଛି ଦେଖ, ମଗଧ ରାଜା ଅଶୋକର ଅତୀତ ଏହି ଉତ୍କଳ ବା ତତ୍କାଳୀନ କଳିଙ୍ଗକୁ ବିଜୟ କରିବା ନିମିତ୍ତ ଆକ୍ରମଣ କରିଥିଲେ। ଅଶୋକ କଳିଙ୍ଗ ବିଜୟ କଲେ ସୁଦ୍ଧା କଳିଙ୍ଗର ବୀରପୁରୁଷମାନେ ଅସାଧାରଣ ବୀରତ୍ୱ ପାଖରେ, ବୀରତ୍ୱ ସମ୍ମୁଖରେ ତାଙ୍କର ମସ୍ତକ ଅବନତ ହୋଇଥିଲା। ସେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ ଏବଂ ରାଜତ୍ୱ ବାସନା ପରିହାର କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଅତୀତର ଏହି ଚର୍ଚ୍ଚିତ ଗାଥା ଓଡ଼ିଶା ଇତିହାସର ଚିରକାଳ ସ୍ମରଣୀୟ ହୋଇ ରହିଛି। ଓକେ, ଏଇ ଭିଡ଼ିଓଟା ପିଲାମାନେ ତୁମକୁ ମାନେ ମୁଁ ପହଞ୍ଚାଇବା ପାଇଁକି ଦୀର୍ଘ ପିଲାମାନେ 3 ଦିନ ହେଲା ଚେଷ୍ଟା କରି ଆସୁଛି, କିନ୍ତୁ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି। କ୍ୱେଶ୍ଚନ୍ 30, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିକଶିତ କୀର୍ତ୍ତି ନିନ୍ଦ୍ୟା ଧନ୍ୟ ପୁଣ୍ୟ ଚିର ଶରଣ୍ୟ ଜନନୀ ଜନନୀ ଜନନୀ। ଏହାର ହେଡ଼ିଂ ମଧ୍ୟ ରହିଛି, ତୁମେ ଲେଖିପାରିବ। ଦେନ୍ ରହିଛି ଦେଖ, ହଁ, ଭାବରେ ବର୍ଣ୍ଣନା କରୁଛନ୍ତି। ଦେନ୍ ରହିଛି ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା ପୁଣ୍ୟବତୀ ସର୍ବଦା ଶରଣଯାତ୍ରୀ ଭାବରେ ଚିର ନମସ୍ୟା। ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀ ଆଭାସ ମିଳେ। ଓକେ, ସମସ୍ତେ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଓକେ, ତାପରେ ତୁମର ଏଇଟା ଆସିଲା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟା ହେଲା ବନ୍ଦେ ଉତ୍କଳ ଜନନୀର କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ଏଇଟା ତୁମେ ସ୍କ୍ରିନସଟ୍ ରଖିଦିଅ, କାହିଁକିନା ଅଧିକ ସମୟ ଆମର ୱେଷ୍ଟ କରିବା। ଆମର 25 ମିନିଟ୍ ପିଲାମାନେ, 25 ମିନିଟ୍ ଭିତରେ ଆମେ ସାରିଦେବା ଭିଡ଼ିଓଟିକୁ ଆମେ। ଓକେ, ତେଣୁ ସମସ୍ତେ ଏଇଟାକୁ ସ୍କ୍ରିନସଟ୍ ରଖିଦିଅ, ଫାଷ୍ଟ ପେଜ୍। ଦେନ୍ କ'ଣ ରଖିବ ନା ଏ ସ୍ୱାଧୀନତା ଆନ୍ଦୋଳନ ପାଖରୁ ଏଠି ପର୍ଯ୍ୟନ୍ତ ରଖିଦେବ, ପରିଲକ୍ଷିତ ହୁଏ ପର୍ଯ୍ୟନ୍ତ, କିମ୍ବା ସ୍କିପ୍ କରିଦିଅ ଭିଡ଼ିଓଟାକୁ ମଧ୍ୟ। ମାନେ ଏଇଠି ଦେଖେ ଟଚ୍ କରିବ, ତୁମକୁ ଗୋଟେ ଆସିବ ଏଇଠି ଗୋଟେ କ'ଣ ବଟନ୍ ଆସିବ, ଏପଟରୁ ଗୋଟେ ଏମିତି ଗୋଟେ ବଟନ୍ ଥିବ, ଆଉ ଏପଟରୁ ମଧ୍ୟ ଏମିତି ଗୋଟେ ବଟନ୍ ଥିବ। ଏଇଟାକୁ ହେଉଛି ଅନ୍ ଥିବ, ଏଇ ତାକୁ ଅଫ୍ କରିଦେବ। ଓକେ, ଅଫ୍ କରି ମଧ୍ୟ ଲେଖିପାରିବ। କ୍ୱେଶ୍ଚନ୍ 32, ଉତ୍କଳ ଜନନୀ କାହିଁକି ବନ୍ଦନୀୟା ଲେଖିନେବ। ଓକେ, ସବୁ ରହିଛି। କ୍ୱେଶ୍ଚନ୍ 33, ଏକ ସାର୍ଥକ ଦେଶାତ୍ମକ କବିତା ଭାବରେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଠିକ୍ ଅଛି, ଦେଖିନେଲ ଏ ଗୋଟେ ପେଜ୍, ବାସ୍ ଏତିକି। କ୍ୱେଶ୍ଚନ୍ 34, ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳ ଜନନୀଙ୍କ ମହାନତା ପ୍ରତିପାଦନ କର। ବାସ୍ ଏତିକି। ଠିକ୍ ଅଛି, ନେକ୍ସଟ ରହିଛି ଦେଖ ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ସରିଲା। ବନ୍ଦେ ଉତ୍କଳ ଜନନୀର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ତୁମ ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ଉତ୍ତର ପ୍ରସ୍ତୁତ କର। ଠିକ୍ ଅଛି, ଦେଖ କ'ଣ ରହିଛି ବ୍ୟାକରଣ ବହିର ଶବ୍ଦ ଗଠନ। ପିଲାମାନେ, ମୁଁ ଓପେନ୍ କରିନେଇଛି ଶବ୍ଦ ଗଠନର ଅନୁଶୀଳନୀ ଏବଂ ତାର ଉତ୍ତର। ଦେଖ, ପ୍ରଥମ କ୍ୱେଶ୍ଚନ୍ ଥିଲା ଏକ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କହନ୍ତି? ତାକୁ କ'ଣ କୁହନ୍ତି? ଶବ୍ଦ କୁହନ୍ତି। ଠିକ୍ ଅଛି, ମାନେ ତାର ଉଲ୍ଟାଟା ଆମେ ହେଉଛି ଇଏ କରୁଛେ। ତାପରେ ଦେଖ ଗୋଟେ ମିନିଟ୍, ହଁ, ଦେଖ ଶବ୍ଦ କାହାକୁ କୁହନ୍ତି ଲେଖିବ। କ'ଣ ଲେଖିବ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହନ୍ତି। କ'ଣ କୁହନ୍ତି ଲେଖିବନି, ତାକୁ ଶବ୍ଦ କହନ୍ତି ଲେଖିବ। ଠିକ୍ ଅଛି, ତାକୁ ଶବ୍ଦ କହନ୍ତି। ତାପରେ ରହିଛି କ'ଣ ନା ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ କେତେ ପ୍ରକାର? ଶବ୍ଦ ତିନି ପ୍ରକାର, ତତ୍ସମ, ତଦ୍ଭବ, ଦେଶଜ, ଆଗତ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଠିକ୍ ଅଛି। ଗଧର ତତ୍ସମ ରୂପଟି କ'ଣ? ଗଧର କ'ଣ? ଗର୍ଦ୍ଧବ, ଗର୍ଦ୍ଧବ, ଗର୍ଦ୍ଧବ। ଓକେ। ଦ୍ରାବିଡ଼ ଭାଷାରେ ଆମ ଭାଷାକୁ ଆସିବା ଦୁଇଟି ଶବ୍ଦର ନାମ ଲେଖ। ଆରିସା, ଅଗାଡ଼ି ଲେଖିଦେବ ଏଇଟା ପିଲାମାନେ। ଦେଖ, ଛାଡ଼, ଦେଖ ଏଇଠି ଗଧ। ହଁ, ତାପରେ ଦ୍ରାବିଡ଼ ଭାଷାରେ ଆମ ଭାଷାକୁ ଆସିଥିବା କ'ଣ? ଆରିସା, ଅଗାଡ଼ି ଲେଖିଦେବ, ଆରିସା, ଅଗାଡ଼ି। ଅକଲ ଶବ୍ଦଟି କେଉଁ ଭାଷାରେ ଆମ ଭାଷାକୁ ଆସିଛି? ଏଇଟା ଜାବନୀ ଭାଷାରୁ ଆସିଥିବ ବୋଧେ। ଠିକ୍ ଅଛି, ଦେଖିନେବ ତଥାପି ଅଛି କି ନା ନାହିଁ। ୟା ଦେହରେ ନାହିଁ। ଏଇଟା କ'ଣ ହେବ ନା ଜାବନିକ। ଓକେ। ଆମ ଭାଷାରେ ପ୍ରଚଳିତ ଥିବା ପାଞ୍ଚଟି ଇଂରାଜୀ ଶବ୍ଦ ନାମ କୁହ। ଏଇଟା କହିବା ପାଇଁ ତ ଅଛି, ତୁମେ ଲେଖିବ କାହିଁକି? ସରିଲା, 7 ନମ୍ବର ସରିଲା। ତୁମେ ଚାହିଁଲେ ଟେବୁଲ ଆଉ କ'ଣ, ଟେବୁଲ ଏସବୁ ଲେଖିପାରିବ। ଟେବୁଲ, ଚେୟାର, ଡଷ୍ଟର ଏସବୁ ହେଉଛି ଇଂରାଜୀ ଶବ୍ଦ, କିନ୍ତୁ କହିବା ପାଇଁ କୁହାହେଇଛି, ତେଣୁ ତୁମେ ନ ଲେଖିଲେ ମଧ୍ୟ ଚଳିବ। ନୀଳ ଶବ୍ଦ ଗୋଟେ ଲିଙ୍ଗ ପରିବର୍ତ୍ତନ କର। କିଶୋରର କିଶୋରୀ, ବଧୁର ବର, ବଗୁଲିର ବଗ, ପିତାର କ'ଣ ହେବ ରେ? ମାତା। ସ୍ୱାମୀର କ'ଣ ହେବ ରେ? ସ୍ତ୍ରୀ। ବଚନର ସଂଜ୍ଞା ନିରୂପଣ କର। ଦେଖ, ବଚନର ସଂଜ୍ଞା ମଧ୍ୟ I think ୟା ମଧ୍ୟରେ ଥିବ। ଛାଡ଼, ବଚନର ସଂଜ୍ଞା, ବଚନ ସଂଜ୍ଞା ବହିରୁ ଦେଖି ତୁମେ ଚାହିଁଲେ ମଧ୍ୟ ଲେଖିପାରିବ। ତାପରେ ଦେଖ, ନେକ୍ସଟ ରହିଛି କ'ଣ ନା କୃପଣର ବିପରୀତ। ହଁ, ପୁତ ପୁତ ମଧ୍ୟ ଥିବା ପାର୍ଥକ୍ୟ। ମୁଁ କହିକି ଆଇଲି, ପୁତ ମାନେ ଗୋଟେ ହେଉଛି ପବିତ୍ର, ଆଉ ଗୋଟେ ପୁତ ମାନେ ପୁତ୍ର। କୃପଣର ବିପରୀତ ଅର୍ଥବୋଧ ଶବ୍ଦଟି ଲେଖ। କୃପଣର କ'ଣ? ବଦାନ୍ୟ। କ'ଣ ଲେଖିବ? ବଦାନ୍ୟ। ଓକେ, ପୁରା କରେକ୍ଟ ଆନ୍ସର୍ ଦିଆଯାଉଛି। ନେକ୍ସଟ ଦେଖ ରହିଛି କୃପଣର ବଦାନ୍ୟ। ତାପରେ ରହିଛି ଣିଜନ୍ତ ତଦନ୍ତ ମଧ୍ୟରେ କ'ଣ ପ୍ରଭେଦ ରହିଛି ଲେଖିବ। ପାର୍ଥକ୍ୟ, ପ୍ରଭେଦ ମାନେ ନିହାତି। ବିଶେଷ ପଦ ଗୁଡ଼ିକ ବିଶେଷଣ ପଦରେ ପରିଣତ କର। ସ୍ଥାପନ, ସ୍ଥାପନର କ'ଣ ହେବ ନା ସ୍ଥାପିତ। କ'ଣ ହେବ ନା ସ୍ଥାପିତ। ଜ୍ଞାପନ କ'ଣ ହେବ? ଜ୍ଞାପିତ, ଜ୍ଞାପିତ, ଜ୍ଞାପିତ। ପାଳନ, ପାଳନରୁ କ'ଣ ହେବ? ପାଳିତ। ଚାଳନ, ଚାଳନ କ'ଣ ହେବ? ଚାଳିତ। ପାଠନ, ପାଠନରୁ କ'ଣ ହେବ? ପଠିତ, ପଠିତ। ଓକେ, ପଠିତ ଲେଖିବ ଏପରି, ପଠିତ ଠିକ୍ ସେ ଲେଖିବ। ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦ ଗୁଡ଼ିକୁ ବାଛି ଲେଖ। ଧନ, ରତ୍ନ, ଭଲ, ମନ୍ଦ, କିଣା, ବିକା, ସୁଖ, ଦୁଃଖ, ପେଟ ପାଟଣା, ବନ୍ଧୁ ବାନ୍ଧବ। ସରି, ଦେଖ, ଭିନ୍ନ ଧର୍ମ, ଧନର ରତ୍ନ, ଭଲର ମନ୍ଦ, କିଣାର ବିକା, ସୁଖର ଦୁଃଖ। କ'ଣ ହେବ? ଧନର ବିପରୀତ ରତ୍ନ ନୁହେଁ, ତାହେଲେ ଆନ୍ସର୍ କ'ଣ ହେବ? ଏଇଟା ଧନ ରତ୍ନରେ ଭିନ୍ନତା ହେଉଛି ଧନ ରତ୍ନ, ପେଟ ପାଟଣା, ବନ୍ଧୁ ବାନ୍ଧବ, ବାସନ କୁସନ, ଲୁଗାପଟା। ଦେଖ, ଲୁଗାର ଅର୍ଥ ଅଛି, ପଟାର ଅର୍ଥ ନାହିଁ। ବାସନର ଅର୍ଥ ଅଛି, କୁସନର ଅର୍ଥ ନାହିଁ। ପେଟର ଅର୍ଥ ଅଛି, ପାଟଣାର ଅର୍ଥ ନାହିଁ। କିନ୍ତୁ ବନ୍ଧୁର ଅର୍ଥ ଯାହା, ବାନ୍ଧବର ଅର୍ଥ ମଧ୍ୟ ସେଇଆ। ତେଣୁ ଏଟା କୁହାଯାଏ ସମାନାର୍ଥକ ସମାସ, ମାନେ ସମାନ ଅର୍ଥ ବିଶିଷ୍ଟ ଶବ୍ଦର ସନ୍ଧି ଏଇଟା। ପିପାସ, ଏଠି ହେବ ଧନରତ୍ନ, ଏଠି ହେବ ବନ୍ଧୁବାନ୍ଧବ ଅଲଗା। ପିପାସ, ଜିଜ୍ଞାସା, ତମାସା, ପିପାଟିସା। ପିପାସା, ଜିଜ୍ଞାସା, ଜିଜ୍ଞାସା ହେଲା ଜାଣିବାର ଇଚ୍ଛା, ପିପାସା ହେଲା ପିଇବାର ଇଚ୍ଛା, ପିପଠିସା କିଛି ଗୋଟେ ଇଚ୍ଛା ରହିଛି, ତମସାଟା ହେବ ଅଲଗା, ତମାସା। ଓକେ, ନେକ୍ସଟ ଦେଖ ରହିଛି, ନେକ୍ସଟ ତମର କ୍ୱେଶ୍ଚନ୍ କ'ଣ ଥିଲା ଦେଖ। ଦେଖ ପିଲାମାନେ, ଫାଷ୍ଟ ଆମେ ଦୁଇଟି ହେଉଛି ଆଲୋଚନା କଲେ, ଦୁଇଟି କ୍ୱେଶ୍ଚନ୍। 3 ନମ୍ବର ଦେଖ, ରଚନା ଲେଖିବ ଗ୍ରୀଷ୍ମ ଋତୁର। ଠିକ୍ ଅଛି, ଗ୍ରୀଷ୍ମ ଋତୁ ଉପରେ ରଚନା ଲେଖିବ। ଦେଖ, ରଚନା ଗ୍ରୀଷ୍ମ ଋତୁର ଆମେ ମଧ୍ୟ ଆଣିଛୁ ପିଲାମାନେ। ବହୁତ ବଢ଼ିଆ ସୁନ୍ଦର ରଚନାଟି ଆସିଛି। ବୈଶାଖ ରୌଦ୍ର ତାପ ଜନମାସର କ୍ଳାନ୍ତି ସୃଷ୍ଟି କରେ। ଆସକୁନ୍ଦର କୋକିଳ ପଞ୍ଚମତାରା ପରିବର୍ତ୍ତେ ଝିଙ୍କାରେ ଅବରାତି, ହଁ, ଅବାରିତ ଝିଁ ଝିଁ ବିକଟ ସନ୍ନ ପ୍ରଚଣ୍ଡ ଗ୍ରୀଷ୍ମର ଧୂସର ପରିବେଶକୁ ବିରାଟ ଶୂନ୍ୟତାରେ ପୂର୍ଣ୍ଣତା କରେ। ଗ୍ରୀଷ୍ମ ଋତୁର ପ୍ରକୃତି। ବୈଶାଖ ଜ୍ୟେଷ୍ଠର ଦାରୁଣ ଗ୍ରୀଷ୍ମ ପ୍ରଭାବରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ଅନୁଭବ ହୁଏ। ତେଜାଦୀପ୍ତ ମଧ୍ୟାହ୍ନ ସୂର୍ଯ୍ୟଙ୍କର କିରଣ ଜାଳରେ ପ୍ରାଣୀ ଜଗତ ଅବସନ୍ନ ହୁଅନ୍ତି। ପିଲାମାନେ, ଆଉ ଗୋଟେ କଥା କୁହା ରହୁଛି, ଟେଲିଗ୍ରାମରେ ଏହାର PDF ପାଇଯିବ। ଏହାର PDF ପାଇଯିବ ଟେଲିଗ୍ରାମରେ। ତେଣୁ ଟେଲିଗ୍ରାମରେ ଯାଇ ଜଏନ୍ କରିବ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। କିମ୍ବା ଟେଲିଗ୍ରାମ 25,000ରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି ମଧ୍ୟ। ତୁମମାନେ ଆମ ଚ୍ୟାନେଲ୍ ନାଁ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବ ପୁରା ଫ୍ରି ଅଫ୍ କଷ୍ଟରେ। ପିଲାମାନେ, 25,000 ପିଲାମାନେ, କିନ୍ତୁ ଚିନ୍ତା କରୁଥିବ କେତେ ଆମାଉଣ୍ଟର ତ ମଧ୍ୟ ଜଏନ୍ କରିପାରିବ। ନଦୀ ନିର୍ଝରେ ପୁଷ୍କରିଣୀ ଜଳଶୂନ୍ୟ ହୁଏ। ବନ ପ୍ରାନ୍ତରେ ସବୁଜ ପ୍ରତାପୀ ଗ୍ରୀଷ୍ମ ପ୍ରଭାବରେ ହତାଶ୍ରୀ ହୁଏ। ଗ୍ରୀଷ୍ମ କାଳରେ ଦିବାଘର ଅପେକ୍ଷାକୃତ ଦୀର୍ଘ ହୁଏ, ତାପମାତ୍ରା ଅଧିକ ହୁଏ। ମଧ୍ୟାହ୍ନ କାଳରେ ଦୂରରୁ ମରୀଚିକାର ଭ୍ରମ ଜାତ ହୁଏ। ଓଦା ଗାମୁଛା, ଛତା ଓ ଚପଲ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼େ। ବନଭୂମିର ବନାଗ୍ନି ଜାତ ହୋଇ ବହୁ ମୂଲ୍ୟବାନ ବନ ସମ୍ପଦ ନଷ୍ଟ କରିବା ସଙ୍ଗେ ସଙ୍ଗେ ବଚନର ପ୍ରାଣୀମାନଙ୍କର ଅପରିମିତ ଦୁଃଖର କାରଣ ହୁଏ। ବେଳେବେଳେ ଆକସ୍ମିକ ଝଡ଼ ବର୍ଷା ସାଙ୍ଗକୁ କରକାପାତ ଘୂର୍ଣ୍ଣିଝଡ଼ ଗ୍ରୀଷ୍ମ କାଳରେ ନାନା ଦୁର୍ଘଟଣା ସଂଘଟିତ ହୋଇଥାଏ। ଗ୍ରୀଷ୍ମର ଅସହ୍ୟ ଜ୍ୱାଳା ଯନ୍ତ୍ରଣା ସାଙ୍ଗକୁ ଗୃହଦାହ ଆକସ୍ମିକ ବିପତ୍ତି ମଧ୍ୟରେ ଏ ସମୟରେ ମନୁଷ୍ୟକୁ ଦାଣ୍ଡରେ ଭିକାରୀ କରିଦିଏ। ତାପରେ ଯାହା ବି ରହିଛି, ତୁମେ ଲେଖିପାରିବ ମଧ୍ୟ, ସ୍କ୍ରିନସଟ୍ ନେଇଯିବ। ଓକେ, ଏଇଠୁ ମୁଁ ଆଉ ପଢ଼ିବାକୁ ମାନେ ମୋର ମାନେ ଶକ୍ତି ନାହିଁ। ଦୀର୍ଘ 20 ମିନିଟ୍ ହେଲା ପିଲାମାନେ। ତାପରେ ଦୀର୍ଘ 3 ଦିନ ହେଲା ଚେଷ୍ଟା କରାଯାଉଛି କି ଭିଡ଼ିଓଟିକୁ ଆଣିବା ପାଇଁକି, କିନ୍ତୁ ଅଣାଯାଇପାରୁନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଠିକ୍ ଅଛି, ତେଣୁ ସମୟ ଯଦି ସେୟାର କରିଦେବ, ମୋ କଷ୍ଟର ମୂଲ୍ୟଟା ଜଣାପଡ଼ିବ। ସେୟାର, ଲାଇକ୍, ବାସ୍, ସେୟାର, ଲାଇକ୍, ସବସ୍କ୍ରାଇବ୍, ଏଇ ତିନିଟା କରିଦେବ ନା, ପୁରା ଫ୍ରିରେ ତ ତୁମକୁ ଆମେ ବହୁତ କଷ୍ଟ କରୁଛୁ ସେଥିପାଇଁ। ଗ୍ରୀଷ୍ମ ଋତୁରେ ପଲ୍ଲୀ ଜୀବନ, ଗ୍ରୀଷ୍ମ କାଳରେ ପଲ୍ଲୀ ଜୀବନଟା ମଧ୍ୟ ଦେଖିଦିଅ। ଦେଖ, ଠିକ୍ ଅଛି, ଭଲ ଭାବରେ ଦେଖାଯାଉଛି ନା ନାହିଁ? ଯଦି ନ ଦେଖାଯାଉଛି, ମୁଁ ମଧ୍ୟ ଜୁମ୍ କରିଦେଉଛି, ଜୁମ୍ କରିକି ଦେଖାଇ ଦେଉଛି। ଗ୍ରୀଷ୍ମ ଋତୁରେ ଫୁଲ ଫୁଲ ଫଳ ଦେଖ। ଗ୍ରୀଷ୍ମ ଋତୁରେ ମଲ୍ଲି, ହେନା, ଚମ୍ପା, ବଉଳ, ମଧୁମାଳତୀ ଆଦି ଫୁଲର ଅନେକ ଆମୋଦ ଦିଏ। ଆତ୍ମ, ପଣସ, ଜାମୁକୋଳି, ସପୁରୀ, ଡାଳିମ୍ବ, ବେଲ, ତାଳ, ଖଜୁରୀ, ତରଭୁଜ, ଲିଚୁ ଓ ସପେଟା ଆଦି ଫଳର ସମ୍ଭାର ଆଦି ଧରଣୀର ହରଷକୁ ମୁଖର କରାଏ। କୃଷକମାନେ ବହୁତ ପରିଶ୍ରମ କରି କିଆରେ ପାଣି ଯୋଗାଇ ବାଇଗଣ, ପୋଟଳ, ଜହ୍ନି, ଭେଣ୍ଡି ଆଦି ପରିବା ଚାଷ କରନ୍ତି। ଯାତ୍ରା, ପର୍ବପର୍ବାଣି। ଓକେ, ଦେଖ। ଓକେ, ନେକ୍ସଟ ରହିଛି ଦେଖ ଆଉ କ'ଣ? ଯାତ୍ରା, ପର୍ବପର୍ବାଣି। ତା ରହିଲା ଉପସଂହାର। ଉପସଂହାର ମଧ୍ୟ ଭଲ ଭାବରେ ଲେଖାଯାଇଛି, ବହୁତ ସୁନ୍ଦର ଭାବରେ ଲେଖାଯାଉଛି। ଆଉ ଉପସଂହାରଟା ମଧ୍ୟ ଲେଖିଦିଅ। ଦେଖ, ନେକ୍ସଟ ରହିଛି, ଦେଖ, ରହିଛି କ'ଣ ନା ତୁମ ହଁ, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ତାହାର ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କ ଦରଖାସ୍ତ ଲେଖିବା ମଧ୍ୟ 4 ନମ୍ବର ଲେଖା ରହିଛି। ବାରମ୍ବାର ବିଦ୍ୟୁତ କାଟ ହେତୁ ତାହାର ପ୍ରତିକାର ପାଇଁ ଅନୁରୋଧ। ଏଇଟା ଟିକେ ଦେଖିଦେବ, ସ୍କ୍ରିନସଟ୍ ମଧ୍ୟ ରଖିଦେବ। ଯଦି ସମ୍ଭବ ହଉ ତୁମମାନଙ୍କ ଦ୍ୱାରା ସ୍କ୍ରିନସଟ୍ ରଖିପାରିବ କିମ୍ବା ଭିଡ଼ିଓଟି ଷ୍ଟପ୍ କରି ମଧ୍ୟ ଲେଖିପାରିବ। ଜଲ୍ଦି ଲେଖିଦିଅ। ଆଉ 3 ମିନିଟ୍, 2-3 ମିନିଟ୍ ମଧ୍ୟରେ ଭିଡ଼ିଓଟି ସାରିଦେବା। ଓକେ, ଭଲରେ ଦେଖିନେଲେ ତ? ତାହେଲେ ଦେଖ, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ପରେ କାନ୍ତ କବି ଲକ୍ଷ୍ମୀକାନ୍ତର ସମସାମୟିକ କବିମାନଙ୍କର ଏକ ସାରଣୀ ପ୍ରସ୍ତୁତ କର। ଠିକ୍ ଅଛି, 25 ମିନିଟ୍ ଭିତରେ କହିଥିଲି ମାନେ 25 ମିନିଟ୍ ଭିତରେ ସାରିମି, କନଫର୍ମ ଆଉ ଗ୍ୟାରେଣ୍ଟି। ଦେଖ, 5 ନମ୍ବର ରହିଲା। ଦେଖ କ'ଣ ରହିଛି? ଗୋପାଳ କୃଷ୍ଣ ରଥ, ସଚିଦାନନ୍ଦ ରାଉତରାୟ, ଶ୍ରୀକାନ୍ତ ମହାପାତ୍ର ଆଉ ରମାକାନ୍ତ ରଥ, ପ୍ରତିଭା ରେ, ତାପରେ ରହିଛି ମନୋଜ ଦାସ, ନିତ୍ୟାନନ୍ଦ ମହାପାତ୍ର, କୁଞ୍ଜ ବିହାରୀ ଦାସ। ଠିକ୍ ଅଛି, ତାଙ୍କ ବର୍ନ ଡେଟ୍ ମଧ୍ୟ ରଖିଦେଇଛି ମୁଁ ପୁରା ପୁରା। ପିଲାମାନେ, ଏମିତି ଭିଡ଼ିଓ ପିଲାମାନେ ଅଲ୍ ଓଡ଼ିଶାର ନମ୍ବର ୱାନ୍ରେ ସଜେଷ୍ଟ କରିବ ନିହାତି ରୂପରେ, କାହିଁକିନା ସବୁ ପିଲାମାନେ କଲେକ୍ଟ କରିକି, ପିଲାମାନେ ବହୁତ କଷ୍ଟରେ 4-5 ଘଣ୍ଟା କଲେକ୍ଟ କରାଯାଇକି ତୁମକୁ ଭିଡ଼ିଓଟି ଦିଆଯାଇଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନିହାତି ରୂପରେ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ରହ ତାହେଲେ, ସବୁ ଆମେ ଡିସ୍କସନ୍ କରିନେଲେ ଫାଇନାଲି ପ୍ରଶ୍ନ ଉତ୍ତର। 25 ମିନିଟ୍ ହେବାକୁ ଆହୁରି ମଧ୍ୟ ଟାଇମ୍ ଅଛି, ଆମେ ଭିଡ଼ିଓଟି ସମାପ୍ତ କରିବା। ଧନ୍ୟବାଦ।